ନମସ୍କାର ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଘର ଓଳାରୁ ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଏଠି ଘର ଓଳଉଛି ସକାଳ ପ୍ରାୟ ଏଇଟା ଆମର 6ଟା, 5:40, 45, 6ଟା ଭିତରର ଭିଡ଼ିଓ। ତ ମୁଁ ଉଠି ଯାଇକି ଆଗ ଦୁଆରେ ପାଣି ପକାଇ ଦୁଆର କ୍ଲିନ୍ କରିଦେଇ ଆସି ସାରିଲା ପରେ ମୁଁ ଘର ଓଳେଇଥିଲି। ତ ଏଇଟା ମୁଁ ଏକା ନୁହେଁ, ଆମ ଗୃହିଣୀମାନେ ସମସ୍ତେ ତ ନିତିଦିନିଆ ଆମ କାର୍ଯ୍ୟକ୍ରମ। ଘର ସଜଡ଼ା ସଜଡ଼ି କରିସାରିଲା ପରେ ଆମେ ଗାଧେଇ ଯାଉ। ତ ସବୁ କାମ କରିକି ମୁଁ ଗାଧେଇ ପାଧେଇ ଆସିଗଲି। ଏଠି ପୁଅ ଉଠି ଯାଇଥିଲା, ଫୁଲ ଆଣିକି ମୁଁ ଠାକୁର ପୂଜା କରିଦେଇଥିଲି। ତ ଏଠି କିଚେନ୍କୁ ଆସି ସାରିଲା ପରେ କିଚେନ୍ରେ ସବୁ ବାସନ କୁସନ ସବୁ ଧୁଆ ହେଇକି ଥୁଆ ହେଇଥିଲା ରାତିରେ, ତ ମୁଁ ତାକୁ ସଜାଡ଼ିକି ରଖିଦେଉଛି। ବାସନ ଷ୍ଟାଣ୍ଡଟି ଦେଖୁଥିବେ କେତେ ରଷ୍ଟ ଲାଗିଯାଇଛି। କିନ୍ତୁ ଏଇଠି ପାଣି ପ୍ରୋବ୍ଲେମ୍ ସକାଶେ ସବୁ ନୂଆ ବାସନ ଗୁଡ଼ାକୁ ବି ମୋର ରଷ୍ଟ ହେଇଯାଉଛି। ବାସନ ଗୁଡ଼ା ବି ଟିକେ କଳା ଦେଖାଯାଉଛି, କାରଣ ଏଠି ପାଣିର ପ୍ରୋବ୍ଲେମ୍ ବହୁତ କିଛି ଅଛି। ତ ସେଥିପାଇଁ ତ ଯେତେ ମାଜିଲେ ବି ସେଇଟା ଛାଡ଼ୁନି ରଷ୍ଟ। ତ ଏଠି ମୁଁ ପୁଅ ପାଇଁ ସୁଜି ହାଲୁଆ ବନେଇ ଦେଇଥିଲି। ତ ମୋର ବି ମୁଁ ଚାହା ମଧ୍ୟ ବସେଇ ଦେଇଥିଲି। ପୁଅ ଆଜି କହିଲା କି ସୁଜି ଖାଇବା ପାଇଁ, ତାର ସ୍କୁଲକୁ ଟିଫିନ୍ ସେ ତ ନେବ, ସେ ନିଜେ ବି ଟିଫିନ୍ କରିକି ଖାଇକି ଯିବ। ସେଥିଲାଗି ମୁଁ ଚାହା ବସେଇ ଦେଇଥିଲି, ତାକୁ ଖାଇବା ଦେଇଦେଲି। ତ ମୋର ବି ଚାହା ତା ଭିତରେ ରେଡ଼ି ହେଇଗଲା, ମୁଁ ଚାହା ପିଇବି। ତ ମୁଁ ଟିକେ ଅଧିକ ଚାହା ପିଏ, ମୁଁ ସେଥିପାଇଁ ତ ତାଟିଆରେ ହିଁ ମୁଁ ପିଏ। ମୋର ଏଇଟା ହେଉଛି ଚାହା ତାଟିଆ, ମୁଁ ଏଇଥିରେ ସବୁବେଳେ ହିଁ ଚାହା ପିଏ। ତ ତାକୁ ମୁଁ ବ୍ରେକଫାଷ୍ଟ ଦେଇଦେଲି, ସେ ଖାଇକି ତ ସ୍କୁଲ ଯିବ। ଆଉ ଏଠି ପୁଅ ସ୍କୁଲ ଯାଉଛି, ତ ବାଏ କରିକି ଯାଉଛି, ମୁଁ ଉପରେ ଅଛି। ତ ସେ ଏକା ଏକା ହିଁ ସ୍କୁଲ ପଳେଇଯାଏ, ଏକା ବି ପଳେଇ ଆସେ। ତାପରେ ପୁଅ ସ୍କୁଲ ଗଲା ପରେ ଆମେ ପ୍ରାୟ 10:30 ବେଳେ ଆମ ଲକ୍ଷ୍ୟସ୍ଥଳକୁ ଯାଇଥିଲୁ। ତ ଏଠି ମୁଁ ଯେଉଁ ଜାଗାକୁ ଯାଉଛି ମୁଁ ଆପଣମାନଙ୍କୁ କହିବି, ସେୟାର ନିଶ୍ଚିନ୍ତ କରିବି। ତ ଆପଣମାନେ ମୋତେ କୁହନ୍ତୁ କେଉଁ ମାର୍କେଟ ଏଇଟା? ଆମ ପାରାଦ୍ୱୀପର ଏଇଟା ପାଖାପାଖି ମାର୍କେଟ, ହୋମ୍ ଟାଉନ୍ କହିଲେ ଚଳେ। ତ ଆମେ ଏଠି 11:15, 20 ବେଳକୁ ଆମକୁ ଭୋକ ଲାଗିଥିଲା। ତ ଆମେ ବାହାରେ ଯେହେତୁ ଥିଲୁ, ଆମେ ଏଠି ଦହିବରା ଦେଖି ରହିଯାଇଥିଲୁ। ଆମେ ଏଇ ଜାଗାରେ ହିଁ ପର୍ଟିକୁଲାର ଦହିବରା ହିଁ ଖାଉ, କାହିଁକିନା ଏଇ ଗୋଟେ ଜାଗାରୁ ଆମର ହିଁ ଭଲ ଲାଗେ, ଆମେ ସେଇଠି ହିଁ ଖାଉ। ତ ଏଠି ସାହୁ ବାବୁ ପୁରା ଦହିବରାକୁ ଅନେଇକି ରହିଛନ୍ତି, କାହିଁକିନା କାଳେ ତାଙ୍କ ଦହିବରାରେ ସେ ରାଗ ପକାଇଦେବେ। ତ ମୁଁ ଟିକେ ରାଗ ଖାଏ, ସେଥିପାଇଁ ଗୋଟେ ରାଗ ଗୋଟେ ବିନା ରାଗ କୁହାହେଇଥିଲା, ସେ ସେଥିପାଇଁ ଅନେଇକି ରହିଛନ୍ତି। ଆମେ ଏଇ ଭାଇଙ୍କ ପାଖରେ ହିଁ ସବୁବେଳେ ଯେଉଁଠି ଯାଇଥାଉ ନା କାହିଁକି ଏଇଠି ହିଁ ରହିକି ଖାଉ। ଏଇ ଜାଗାଟା କେଉଁ ଜାଗା ଆପଣମାନେ କହିବେ। ତ ଇଏ ବି ବହୁତ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ହସିକି। ତ ପୁଅ ଏଠି ଟ୍ୟୁସନ୍ ଯାଉଛି, 4ଟା ବେଳର ଟ୍ୟୁସନ୍। ସାଙ୍ଗମାନେ, ମୁଁ ଯେଉଁ ସୂଚନାଟି ଆଜି କହିବାକୁ ଯାଉଛି ଏଇଟା ସମସ୍ତଙ୍କ ପାଇଁ। ସମସ୍ତେ ଭାବି ନେବେ ନିଜକୁ ନିଜେ ଯେ ନିଜର ମୂଲ୍ୟ ମୁଁ ନିଜେ ଭଲ ଭାବରେ ଜାଣେ। ସେଥିଲାଗି କାହାର ନିନ୍ଦା, କାହାର ପ୍ରଶଂସା ନିଜ ଉପରେ କିଛି ପ୍ରଭାବ ପକାଇବ ନାହିଁ। କାହିଁକିନା ଏଇ କଥାଟି ଯିଏ ଯେତେବେଳେ ନିଜେ ନିଜକୁ ପ୍ରଶ୍ନ କରେ, ତାର ଉତ୍ତର ସେ ନିଜେ ହିଁ ହେଇଥାଏ। ରହିଲି ସାଙ୍ଗମାନେ, ନମସ୍କାର,